ଓଡ଼ିଶା ପଏଣ୍ଟ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 15ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କ ଅନୁରୋଧ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଏହାକୁ ଲାଇକ୍ ଆଉ ସେୟାର ନିଶ୍ଚୟ କରିଦେବେ। ନମ୍ବର 1, ଅଶାନ୍ତ ହୋଇପଡ଼ିଛି ପଶ୍ଚିମ ଏସିଆ। ବିପଦରେ 1 କୋଟି ଭାରତୀୟ। ବିଦେଶ ମନ୍ତ୍ରଣାଳୟ ତଥ୍ୟ ଅନୁସାରେ ଉପସାଗରୀୟ ଦେଶଗୁଡ଼ିକରେ ଲକ୍ଷ ଲକ୍ଷ ଭାରତୀୟ ରହୁଛନ୍ତି। ୟୁଏଇରେ ପ୍ରାୟ 35 ଲକ୍ଷ, ସାଉଦି ଆରବରେ 27 ଲକ୍ଷ, କୁଏତରେ 10 ଲକ୍ଷ, କାତାରରେ 8 ଲକ୍ଷ, ଓମାନରେ 6 ଲକ୍ଷ 60 ହଜାର, ବାହାରିନରେ 3 ଲକ୍ଷ 50 ହଜାର ଭାରତୀୟ ରହୁଛନ୍ତି। ଜର୍ଦାନ, ଇରାନ, ଇସ୍ରାଏଲ ଭଳି ଦେଶରେ ମଧ୍ୟ ସ୍ୱଳ୍ପ ସଂଖ୍ୟାର ଭାରତୀୟ ବସବାସ କରୁଛନ୍ତି। ୟୁଏଇର ଜନସଂଖ୍ୟାର ପ୍ରାୟ 35% ହେଉଛନ୍ତି ଭାରତୀୟ। ଉପସାଗରୀୟ ଦେଶରେ ଏହି ଭାରତୀୟମାନେ ମୁଖ୍ୟତଃ ନିର୍ମାଣ ଓ ମରାମତି କ୍ଷେତ୍ରରେ ନିଯୁକ୍ତି ପାଇଛନ୍ତି। କିଛି ଭାରତୀୟ ସ୍ୱାସ୍ଥ୍ୟସେବା, ଆର୍ଥିକ ସେବା କ୍ଷେତ୍ର ଏବଂ ଆଇଟି ପ୍ରଫେସନାଲ ଭାବେ ମଧ୍ୟ କାମ କରୁଛନ୍ତି। ଏହି ସବୁ ଦେଶର ପ୍ରବାସୀମାନେ ବେଶ ମୋଟାଅଙ୍କର ଅର୍ଥ ଭାରତକୁ ପଠାଇଛନ୍ତି। ନମ୍ବର 2, 621 ବେନାମୀ ବ୍ୟାଙ୍କ ଆକାଉଣ୍ଟ ଚିହ୍ନଟ। ଲେମ୍ପସ ଡାଟା ଏଣ୍ଟ୍ରି ଅପରେଟର ଗିରଫ। ସାଇବର ଠକେଇର କେତେକ ମାଷ୍ଟର ମାଇଣ୍ଡ ଛତିଶଗଡ଼ରେ ଲୁଚିଥିବା ସନ୍ଦେହ ରହିଛି। ସେମାନଙ୍କୁ ଖୋଜିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା ସାଇବର ଥାନା ଇନ୍ସପେକ୍ଟର ଇନଚାର୍ଜ ଜନ୍ମେଜୟ ମାଲିକ କହିଛନ୍ତି। ନିଜ ନିଜ ଅଞ୍ଚଳରେ ଥିବା ସନ୍ଦେହଜନକ ବ୍ୟାଙ୍କ ଆକାଉଣ୍ଟର ତାଲିକା ସଂଗ୍ରହ କରି ଯାଞ୍ଚ କରିବାକୁ ଜିଲ୍ଲାର ସମସ୍ତ ଥାନାଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟାଙ୍କ ଅଧିକାରୀମାନଙ୍କ ସହ ସମନ୍ୱୟ କରି ଆକାଉଣ୍ଟ ଖୋଲିବା ପ୍ରକ୍ରିୟା, କେଆଇସି ତଥ୍ୟ ଓ ନେଣଦେଣ ବିବରଣୀ ସଂଗ୍ରହ କରାଯାଉଛି। ଯେଉଁ ଆକାଉଣ୍ଟରେ ଅସାମାନ୍ୟ ଟ୍ରାଞ୍ଜାକସନ୍ ଦେଖାଯାଉଛି ସେଗୁଡ଼ିକୁ ଅସ୍ଥାୟୀ ଭାବେ ଫ୍ରିଜ୍ କରାଯାଉଛି। ଅନେକ ଆକାଉଣ୍ଟରେ ଛୋଟ ଛୋଟ ରାଶି ଜମା କରି ପରେ ଅନ୍ୟ ଆକାଉଣ୍ଟକୁ ପଠାଯାଇଥିବା ତଦନ୍ତରୁ ଜଣାପଡ଼ିଛି। ନମ୍ବର 3, ଆଜି ବଜେଟ୍ ପରବର୍ତ୍ତୀ ୱେବିନାରକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ସକାଳ 11:15ରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅସ୍ଥାୟୀ ଏବଂ ସୁଦୃଢ଼ ଅର୍ଥନୈତିକ ଅଭିବୃଦ୍ଧି ବିଷୟବସ୍ତୁ ଉପରେ ଆୟୋଜିତ ବଜେଟ୍ ପରବର୍ତ୍ତୀ ୱେବିନାରକୁ ସମ୍ବୋଧିତ କରିବେ। ବଜେଟ୍ ପରବର୍ତ୍ତୀ ୱେବିନାରରେ ଶିଳ୍ପ ସ୍ତର ବିସ୍ତାର, ପ୍ରଯୁକ୍ତିବିଦ୍ୟା ନେତୃତ୍ୱକୁ ଗଭୀର କରିବା ଏବଂ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରଗୁଡ଼ିକର ମୂଳଦୁଆକୁ ସୁଦୃଢ଼ କରିବା ପାଇଁ ଭବିଷ୍ୟତ ସଂସ୍କାର ପ୍ରୟାସ ଉପରେ ଆଲୋକପାତ କରାଯିବ। ଆଲୋଚନାରେ ଏହି ପ୍ରାଥମିକତାଗୁଡ଼ିକୁ ପ୍ରଭାବଶାଳୀ କାର୍ଯ୍ୟରେ ପରିଣତ କରିବା ଉପରେ ଧ୍ୟାନ ଦିଆଯିବ। ଏଥିପାଇଁ ଉଦ୍ୟୋଗତର ଅଂଶଗ୍ରହଣକାରୀଙ୍କ କ୍ଷେତ୍ରୀୟ ଅନୁଭବ ଦ୍ୱାରା ମାର୍ଗଦର୍ଶନ ହାସଲ କରାଯିବ, ଯାହା ଅଧିକ ପ୍ରଭାବଶାଳୀ କାର୍ଯ୍ୟାନ୍ୱୟନରେ ସହାୟକ ହେବ। ନମ୍ବର 4, ସକାଳ 6:20ରୁ ପାଗ ତ୍ୟାଗ। ସନ୍ଧ୍ୟା 6:47 ପରେ ଆଂଶିକ ଗ୍ରହଣ। ଦିନ 3:20ରୁ ଆରମ୍ଭ ହୋଇ ପୂର୍ଣ୍ଣଚନ୍ଦ୍ର ଗ୍ରହଣ ଅପରାହ୍ନ 4:34ରୁ 5:32 ଯାଏ ଘଟିବ। ଆଂଶିକ ଗ୍ରହଣ ସନ୍ଧ୍ୟା 6:47ରେ ଶେଷ ହେବ। ସେଥିପାଇଁ ଏହି ଚନ୍ଦ୍ରଗ୍ରହଣ ଓଡ଼ିଶାରେ ସନ୍ଧ୍ୟା 6ଟାରୁ ସନ୍ଧ୍ୟା 6:47 ଯାଏ ମାତ୍ର ଆଂଶିକ ଗ୍ରହଣ ଭାବେ ଦେଖାଯିବ। କିନ୍ତୁ ଏଥିପାଇଁ ସକାଳ 6:20ରୁ ଘାତ ସମୟ ଆରମ୍ଭ ହେବ ବୋଲି ପାଞ୍ଜିରେ ଲେଖା ହୋଇଛି। 2024ରେ 2ଟି ଚନ୍ଦ୍ରଗ୍ରହଣ ଓ 2ଟି ସୂର୍ଯ୍ୟ ପରାଗ ଦେଖାଯିବ। ଚନ୍ଦ୍ରଗ୍ରହଣ ଗୋଟିଏ ସୁନ୍ଦର ମହାଜାଗତିକ ଦୃଶ୍ୟ, ଯାହାକୁ ଖାଲି ଆଖିରେ ସହଜରେ ଦେଖି ହେବ। ଏହାର କୌଣସି ପ୍ରଭାବ ଆମ ଉପରେ ତଥା ପୃଥିବୀ ଉପରେ ନାହିଁ। ନମ୍ବର 5, ଅଧା ରହିଗଲା ଇନ୍ଫ୍ଲୁଏନ୍ସର ସ୍ୱପ୍ନ। ଲୋକମାନେ ପ୍ରଶ୍ନ କଲେ ଯେ ସରକାରଙ୍କ ପାଖରୁ ଦରମା ନେଉଥିବା ଜଣେ ପ୍ରଶାସନିକ ଅଧିକାରୀ କିପରି ଗୋଟିଏ ଉତ୍ପାଦନ ବିଜ୍ଞାପନ କରିବାର ଅନୁମତି ପାଇଲେ। ଏ କାମ ପ୍ରଶାସନିକ ସେବା ଆଇନର ଉଲ୍ଲଂଘନ କରୁଛି ବୋଲି ଅଭିଯୋଗ ହେଲା। ହିମାଚଳ ପ୍ରଦେଶର ମୁଖ୍ୟ ଶାସନ ସଚିବ ଏ ସମ୍ପର୍କରେ ଜାଣିଲା ପରେ ତାଙ୍କୁ ନୋଟିସ୍ ଜାରି କରାଯାଇଛି। ଏଥିସହିତ ଅଧା ରହିଯାଇଛି
ଅଭିନୟ ଇନ୍‌ଫ୍ଲୁଏନ୍ସର ହେବାର ସ୍ୱପ୍ନ ସେ ତାଙ୍କର ଭୁଲ ସ୍ୱୀକାର କରିଛନ୍ତି ଏବଂ ସାମାଜିକ ଗଣମାଧ୍ୟମ ଆକାଉଣ୍ଟଗୁଡ଼ିକୁ ହଟାଇ ଦେଇଛନ୍ତି। ନମ୍ବର 6 ଟାଇଁ ଟାଇଁ ଖରା 39 ଡିଗ୍ରୀ ଛୁଇଁପାରେ ପାରଦ। ମଙ୍ଗଳବାର ଆଭ୍ୟନ୍ତରୀଣ ଓଡ଼ିଶା ଓ ଉପକୂଳ ଓଡ଼ିଶାରେ 35 ଡିଗ୍ରୀରୁ 38 ଡିଗ୍ରୀ ରହିବ। 4 ତାରିଖ ବା ହୋଲିରେ ଝାରସୁଗୁଡ଼ାରେ 39 ଡିଗ୍ରୀ ଛୁଇଁ ଯାଇପାରେ। ପାଣିପାଗ ବିଭାଗ ଏହି ଆକଳନ କରିଛି। ମଙ୍ଗଳବାର ଝାରସୁଗୁଡ଼ା ଓ ସୋନପୁରରେ 38, ସୁନ୍ଦରଗଡ଼, ଭବାନୀପାଟଣା, ବଲାଙ୍ଗୀର, ବାରିପଦା, ଭୁବନେଶ୍ୱର ଓ ସମ୍ବଲପୁରରେ 47 ଡିଗ୍ରୀ ରହିପାରେ। 4 ତାରିଖ ବୁଧବାର ଟିଟିଲାଗଡ଼, ସୋନପୁର, ସମ୍ବଲପୁର ଓ ଭୁବନେଶ୍ୱରରେ ତାପମାତ୍ରା 38 ଡିଗ୍ରୀ ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ନମ୍ବର 7 ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ଦୋଳ ଦେବୀକୁ ବିଜେ ହେଲେ ମହାପ୍ରଭୁ। ଭଦ୍ରକ ଜିଲ୍ଲା ଚାନ୍ଦବାଲିର କୋଠ ମେଲଣରେ ଆଜି ବି ଉଜ୍ଜୀବିତ ଇତିହାସ। ରାଜା ରାବୁଜା ଶାସନ ବିରୋଧରେ ପ୍ରଜାମେଣିର ମୂକ ସାକ୍ଷୀ ଏହି କୋଠ ମେଳଣ। ରାଜା ରାଜୁଡ଼ା ଶାସନ ସମୟରେ ପ୍ରଚଳିତ ହୋଇ ଆସୁଥିବା ପରମ୍ପରା ଘଣ୍ଟେଶ୍ୱର କୋଠ ମେଲଣରେ ଦେଖିବାକୁ ମିଳିଛି। ପୂର୍ବରୁ ରାଜାଙ୍କ ଦ୍ୱାରା ପାଳିତ ମେଲଣକୁ 1945 ମସିହା ପ୍ରଜା ଆନ୍ଦୋଳନ ପରେ ପ୍ରଜାମାନେ ନିଜ ଅକ୍ତିଆରକୁ ନେଇଥିଲେ। ନମ୍ବର 8 ମହାରାଷ୍ଟ୍ରରେ ଓଲିୟମ ଗ୍ୟାସ୍ ଲିକ୍, 2000 ଲୋକଙ୍କୁ ସ୍ଥାନାନ୍ତର। ବୈଶର ସହର ଉପରେ ଧୂଆଁର ମେଘ ସୃଷ୍ଟି ହୋଇଛି ଏବଂ ସ୍ଥାନୀୟ ବାସିନ୍ଦାଙ୍କୁ ସେହି ସ୍ଥାନରୁ ସ୍ଥାନାନ୍ତର କରାଯାଉଛି। ଭକ୍ତ ଅଞ୍ଚଳକୁ ସିଲ୍ ମଧ୍ୟ କରାଯାଇଛି। ଗତକାଲି ଅପରାହ୍ନ ପ୍ରାୟ 2ଟା ସମୟରେ ବୈଶରର ଭାଗେରିଆ କେମିକାଲ୍ସ କମ୍ପାନୀରେ ଓଲିୟମ ଗ୍ୟାସ୍ ଲିକ୍ ହୋଇଥିବା ଖବର ମିଳିଥିଲା। ପୋଲିସ ଅଧୀକ୍ଷକ ଜ୍ୟୋତିଷ ଦେଶମୁଖ କହିଛନ୍ତି ଯେ ଜିଲ୍ଲା ପ୍ରଶାସନ ଏବଂ ଅଗ୍ନିଶମ ବାହିନୀ ଗ୍ୟାସ୍ ଲିକ୍ ନିୟନ୍ତ୍ରଣ କରିବା ପାଇଁ ଏକ ଅଭିଯାନ ଚଳାଇଛନ୍ତି। ଲୋକଙ୍କୁ ପବନ ଏବଂ ଧୂଆଁର ବିପରୀତ ଦିଗରେ ସୁରକ୍ଷିତ ସ୍ଥାନକୁ ଯିବାକୁ ଏବଂ ଭୟଭୀତ ନ ହେବାକୁ ଅନୁରୋଧ କରାଯାଇଛି। ନମ୍ବର 9 ଅର୍ପିତା ଓ ସୋମେଶଙ୍କ ପରେ ଆଉ 3 ଅଭିଯୁକ୍ତଙ୍କୁ ଜେରା ପାଇଁ ଡାକିଲା ପୁଲିସ। ଗତ ନଭେମ୍ବର ମାସ 17 ତାରିଖ ରାତିରେ ହୁମାନ ସାଗରଙ୍କର ଭୁବନେଶ୍ୱର ଏମ୍ସ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଏହାର ପ୍ରାୟ 3 ମାସ ପରେ ଅର୍ଥାତ୍ ଡିସେମ୍ବର 21 ତାରିଖ ମରକତନଗର ଥାନାରେ ତାଙ୍କ ମା' ଶେଫାଳୀ ସୁନା ଲିଖିତ ଅଭିଯୋଗ କରିଥିଲେ। ହୁମାନଙ୍କ ମୃତ୍ୟୁ ରହସ୍ୟ ଖୋଲିବାକୁ ସେ ଏତଲାରେ ଅନୁରୋଧ କରିଥିଲେ। ତଦନ୍ତ ବେଳେ ବୋହୂ ଅର୍ଥାତ୍ ହୁମାନଙ୍କ ପତ୍ନୀ ଶ୍ରିୟା ମିଶ୍ର ଓ ତାଙ୍କ ପରିବାର ଚିକିତ୍ସା କରୁଥିବା ଡାକ୍ତର ସୁଭେଦ୍ର ମିଶ୍ର, ସହକଣ୍ଠଶୀଳ ଅର୍ପିତା ଚୌଧୁରୀ ଓ ତାଙ୍କ ପରିବାର, ସଙ୍ଗୀତ ନିର୍ଦ୍ଦେଶକ ସୋମେଶ ଶତପଥୀ, ମ୍ୟାନେଜର ଦିନେଶ ବେହେରା, ମ୍ୟାନେଜର ଏଣ୍ଟ୍ରି ଆବିଦ ବୁଲବୁଲ, ମ୍ୟାନେଜର ପ୍ରଶାନ୍ତ ବେହେରା, ସହଯୋଗୀ ଲୁଲୁ ମହାନ୍ତି ଏବଂ ଜଗଦୀଶ ମହାନ୍ତିଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଶେଫାଳୀ ଏତଲାରେ ଦର୍ଶାଇଥିଲେ। ନମ୍ବର 10 ବୁଝାମଣାପତ୍ର ସ୍ୱାକ୍ଷର। ଏହି ସାକ୍ଷାତ ଦିଲ୍ଲୀର ହାଇଦ୍ରାବାଦ ହାଉସରେ ହୋଇଥିଲା। ସେଠାରେ ଉଭୟ ନେତା ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ମଜବୁତ କରିବା ଉପରେ ଆଲୋଚନା କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ଏବଂ ପ୍ରଧାନମନ୍ତ୍ରୀ କାର୍ନି ବାଣିଜ୍ୟ, ଶକ୍ତି ଏବଂ ନୂତନ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ସହଯୋଗ ବୃଦ୍ଧି କରିବା ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଆହୁରି ଗଭୀର କରିବା ପାଇଁ ଏକ ବିସ୍ତୃତ କାର୍ଯ୍ୟ ଯୋଜନା ଉପରେ ମଧ୍ୟ ଆଲୋଚନା ହୋଇଛି। ନମ୍ବର 11 ଚଳନ୍ତା ଟ୍ରେନରେ ବିମାନ ଅବତରଣ ଟେଷ୍ଟିଂ। 120 କିଲୋମିଟର ପ୍ରତି ଘଣ୍ଟା ବେଗରେ ଯାତ୍ରା କରୁଥିଲା। ଅବତରଣ ବେଳେ ସେ ଟ୍ରେନ୍ ଡବାକୁ ସୁଦ୍ଧା ଦେଖିବା ସମ୍ଭବ ନଥିଲା। ଏହା ସତ୍ତ୍ୱେ ସେ ଅନୁମାନ ଓ ଉଡ଼ାଣ ଦକ୍ଷତାକୁ ବିନିଯୋଗ କରି ଗତ ମାସରେ ଏହି ବିପଜ୍ଜନକ କାର୍ଯ୍ୟ କରିବାରେ ସଫଳ ହୋଇଥିଲେ। ଏଥିସହିତ ଡାରିଓ କୋଷ୍ଟା ଚଳନ୍ତା ଟ୍ରେନ୍ ଉପରେ ବିମାନ ଅବତରଣ କରାଇଥିବା ପ୍ରଥମ ବ୍ୟକ୍ତି ପାଲଟିଛନ୍ତି। କେବଳ ଏତିକି ନୁହେଁ, ଅବତରଣ ପରେ ସେ ସେଠାରୁ ବିମାନଟିକୁ ପୁଣି ଉଡ଼ାଇ ନେଇଥିଲେ। ନମ୍ବର 12 ଜମିଜମା ବିବାଦକୁ ନେଇ ବରିଷ୍ଠ ନାଗରିକଙ୍କୁ
ମରଣାନ୍ତକ ଆକ୍ରମଣ ତଦନ୍ତ କରୁଛି ପୋଲିସ। ଅଶାନ୍ତ ରାଜଧାନୀ ରାସ୍ତା ଉପରେ ବରିଷ୍ଠ ନାଗରିକଙ୍କୁ ମରଣାନ୍ତକ ଆକ୍ରମଣ ଭୁବନେଶ୍ୱର ରସୁଲଗଡ଼ ପାଲା ମଣ୍ଡପ ନିକଟରେ ଘଟିଛି ଅଘଟଣ। ଜମିଜମା ବିବାଦକୁ ନେଇ ଏଭଳି ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଏନେଇ ମଞ୍ଚେଶ୍ୱର ଥାନାରେ ଅଭିଯୋଗ ହୋଇଛି। ଆକ୍ରମଣ ସମୟରେ ସୁନା ଚେନ୍ ଲୁଟ୍ କରିଥିବା ମଧ୍ୟ ଅଭିଯୋଗ ହୋଇଛି। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି ପୋଲିସ। ନମ୍ବର 30 ଭାରତ କାନାଡା ନେତାମାନଙ୍କର ମିଳିତ ବିବୃତ୍ତି। ଦ୍ୱିପାକ୍ଷିକ ବାଣିଜ୍ୟ ଓ ନିବେଶ ସମ୍ପର୍କକୁ ଅଧିକ ବାଣିଜ୍ୟିକ ଗତି ପ୍ରଦାନ କରିବା ପାଇଁ ନେତାମାନେ 4ଟି ପାରସ୍ପରିକ ମନ୍ତ୍ରୀସ୍ତରୀୟ ବାଣିଜ୍ୟ ଓ ନିବେଶ ସମ୍ପର୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରିଛନ୍ତି। ଏଥିରେ 2ଟି କାନାଡା ଗସ୍ତ ଏବଂ 2ଟି ଭାରତ ଗସ୍ତ ବ୍ୟବସାୟିକ ପ୍ରତିନିଧି ମଣ୍ଡଳ ସହିତ ସାମିଲ ଅଛି। ସେମାନେ ଉଲ୍ଲେଖ କରିଛନ୍ତି ଯେ ଏହି ଆଦାନ ପ୍ରଦାନ ନୂତନ ବାଣିଜ୍ୟିକ ସୁଯୋଗଗୁଡ଼ିକୁ ଉନ୍ମୋଚନ କରିବାରେ, ଘରୋଇ କ୍ଷେତ୍ର ସହଭାଗିତାକୁ ଗଭୀର କରିବାରେ ଏବଂ ଉଭୟ ଦେଶର ଅର୍ଥବ୍ୟବସ୍ଥାକୁ ଆହୁରି ସମନ୍ୱିତ କରିବାରେ ସାହାଯ୍ୟ କରିବ। ନମ୍ବର 40 ପରୀକ୍ଷା ଦେଲେନି 76 ଜଣ। ମ୍ୟାଟ୍ରିକ୍ ପରୀକ୍ଷାର ଆଜି ଶେଷ ଦିନ ଥିଲା। ତେଣୁ ପରୀକ୍ଷାର୍ଥୀଙ୍କ ମୁହଁରେ ଖୁସିର ମାହୋଲ ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ପୂର୍ବାହ୍ନରେ ପରୀକ୍ଷା ଶେଷ ହେବା କ୍ଷଣି ପରୀକ୍ଷାର୍ଥୀ କେନ୍ଦ୍ର ବାହାରକୁ ଚାଲି ଆସିଥିଲେ ଆଉ ସାଙ୍ଗସାଥୀଙ୍କ ସହ ହୋଲିରେ ମାତି ଯାଇଥିଲେ। କିଏ ମୁଣ୍ଡରେ ତ ଆଉ କିଏ ଗାଲରେ ରଙ୍ଗ ବୋଳି ପରସ୍ପରକୁ ହୋଲିର ଶୁଭେଚ୍ଛା ଜଣାଇଥିଲେ। ପରୀକ୍ଷା କେନ୍ଦ୍ର ବାହାରେ ଏକ ପ୍ରକାର ହୋଲିର ପରିବେଶ ସୃଷ୍ଟି ହୋଇଥିଲା। ସହରର ଅଧିକାଂଶ ପରୀକ୍ଷା କେନ୍ଦ୍ର ବାହାରେ ଆଜି ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ନମ୍ବର 50 ଜିନ୍ଦଲ ଏବଂ ବିଏମସି ପକ୍ଷରୁ ମୋବାଇଲ ସାନିଟେସନ ୟୁନିଟ୍ ଆରମ୍ଭ। ଏହି କାର୍ଯ୍ୟକ୍ରମରେ 100ରୁ ଅଧିକ ପରିମଳ କର୍ମଚାରୀ, କର୍ପୋରେଟର, ବିଏମସିର ଅଧିକାରୀ ଏବଂ ଅସ୍ଥାୟୀ ଲୋକମାନେ ଯୋଗ ଦେଇଥିଲେ। ଜିନ୍ଦଲ ଷ୍ଟୋର ଉପାଧ୍ୟକ୍ଷ ଏବଂ ସିଏସଆର ମୁଖ୍ୟ ରିଷି ପଠାନିଆ ଧନ୍ୟବାଦ ଅର୍ପଣ କରି ସଫଳ କାର୍ଯ୍ୟକ୍ରମ ଶେଷ କରିଥିଲେ। କାର୍ଯ୍ୟକ୍ରମ ସମୟରେ ସାର୍ବଜନୀନ ପରିଷ୍କାର ପରିଚ୍ଛନ୍ନତାକୁ ସୁଦୃଢ଼ କରିବା ପାଇଁ ଜିନ୍ଦଲ ଫାଉଣ୍ଡେସନ ଏବଂ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ମୋବାଇଲ ସାନିଟେସନ ୟୁନିଟ୍ ଆରମ୍ଭ କରିଛନ୍ତି।